देखी पारे मु बर्तमान एना जाऊँगी मो सांग सहित पेनाला भोजी खाई चली जाती सबू दे चाली अंका बंका प्रेमर हाटरे तोर एकी जीविका केते जे प्रेमिक करुनीति किणा बिका के कहे तू भ्रांति के कहे तू सपन के कहे पुणी तू मरीचिका देखी पारे भोजी एवं नाच चली बर्तमान मुझे भोजी को आई जे कौन करी नाची बोली भावुली हेले नाची पार्ली गाइस आउ जस्ट गाइस देखी पारे केते झील केते पुओ केते भोजी आई गाइस आउ मु कौन कहि नाचापी चाहूँगी गाइस आगू जी नाचबी तुमको वीडियो देखेबी मोर नाच रोची टाटा। देखी पारे मो सांग मैंने भी खाऊँ छुड़ाई बर्तमान मु भी अच्छी गहली भयंकर अच्छी गैस देखी पारे मोर ये खाना खाए मु खाई सारे मुझे देखेबी गैस मोर देखुच गाइस बाहागर होनी बोली लोक मान के देखुंट माने लाज करिया कथा बाहर नहले याके खाली मजा नौ मटन कर चेड़ी बाड़े
ଆଉ କ'ଣ ଅଛି ସିନ୍ଦୁର ଦେଇ ସରିଲାନି ତୁ ଏବେ ଦେଖୁଛୁ ଦେଖିପାରୁଛ ଗାଇସ୍ ଇଏ କ'ଣ କହୁଛି କେତେଟା କାଇଥିବ କହୁଛି ସିଏ ଇଏ କ'ଣ କହିବ କହ ମୋର କ'ଣ କହିବି ଗାଇସ୍ ମୁଁ କେତେ ସୁନ୍ଦର ଦେଖାଯାଉଛି ଆଜି ଭଳିଆ ଦିନରେ ୟାକୁ ଦେଖୁଛ ତ ହଉ ଦେଖିପାରିଲ ଆମେ ହେଉଛୁ ଗୋଟେ କମ୍ପାନୀର ଗୋଟେ ଚାନ୍ସ ହାଏ ଗାଇସ୍ ଭଲ ଅଛନ୍ତି ଆପଣମାନେ ଭଲ ସବୁ ଅଛି ମୁଁ ବି ଭଲ ଅଛି ଆଉ ଆମେ ଆସିଛୁ ଏଇଟା ପେନ୍ କ'ଣ ଗାଁଟା କୁଟୁର କୁପା ନାଇଁ କୁଟୁରକୁ ପାରୁନୁ ଏଇଟା ହେଉଛି ବ୍ରେନ୍ ଗୁଡ଼ା ଆଉ ଆମେ ଭୋଜି ଖାଇବା ପାଇଁ ଆସିଥିଲୁ ବହୁତ ବଢ଼ିଆ ହେଇଛି ଭୋଜିଟା ଆଉ ଆସିଛୁ ଆମେ 4 ଜଣ ଆସିଛୁ ଆମର ଷ୍ଟାଫ୍ ଭାଇମାନେ ସବୁ ଆସିଛନ୍ତି ସାଙ୍ଗସାଥି ହେଇକି ସବୁ ଆସିଛୁ ଦେଖନ୍ତୁ ଦେଖନ୍ତୁ ଏଇଠି ଭାବୁଥିବେ ଆମେ ମାଲ ପିଉଛୁ କି ନାଇଁ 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 ସେମିତି ନାଇଁ ପାଣି ବୋତଲ ଆମେ ଟିକେ ଭଲ ମନ୍ଦ କଥା ହେଉଛୁ ସେମିତି କେବେ ଭାବିବେନି ହେଲା ଆମେ ବହୁତ ଭଲ ପିଲା ସାଧା ସିମ୍ପଲ୍ ପିଲା ଖାଲି ଏତିକି ଭାଇମାନଙ୍କର ବାହାଘର ହେଇନି ୟାର ଗୋଟେ ସେଟିଂ କରିଦିଅ ଆଉ ଏ ଭାଇଙ୍କର ଗୋଟେ ସେଟିଂ କରିଦିଅ ୟାର ୟାର ଚିନ୍ତାରେ ବସି ଦେଖୁନ ଗାଲରେ ହାତ ମାରି ଦେଇକି କ'ଣ କରିବି ଗାଇସ୍ ଶୁଣ୍ଡି ପିଲା ବୋଲି ଦଉନାହାନ୍ତି ମୋତେ କିଏ ପାଣ ହାଡ଼ି ଅଛ କହିଲେ କୁହ ମୋତେ ନମ୍ବର ଦିଅ କଥା ବି ସିଧା ମୁଁ ଯାହା ହେଲେ ବି ଯିଏ ଯାକୁ ପସନ୍ଦ କରନ୍ତି ତାକୁ ପସନ୍ଦ କରିବ ବୋଲେ ବାହା ହୁଅ କିଛି ଅସୁବିଧା ନାହିଁ ଭଲ ପିଲା ଭଲ ପିଲାଟା ମିଳିବ ଭଲ ଜବ୍ଟେ ପାଇଛି ମାସକୁ 15,000 ମାସକୁ 15,000 ପାଉଛି କିଛି ଆଡ କମ୍ପାନୀରେ କାମ ଆଡ କମ୍ପାନୀରେ ଆଡ ବହୁଛି ଖୁସି ଲାଗୁଛି କିନ୍ତୁ ଭୋଜିକୁ ଆସିକି ବହୁତ ମଜା ମସ୍ତି ଏମିତି ସବୁବେଳେ ଆମର ମଜା ମସ୍ତି ଥାଉ ଆପଣମାନେ ସବୁ ଆଶୀର୍ବାଦ କରିଥାନ୍ତୁ ଆମେ ଆଗକୁ ଆହୁରି କେମିତି ବଢ଼ିବୁ ରହିଲି ଗାଇସ୍ ନମସ୍କାର ଜୟ ଜଗନ୍ନାଥ କହିଦିଅ କ'ଣ କହିବି ପିଇବ ବୋଇଲେ ଆସ ଆଉ କ'ଣ ହ୍ୟାଲୋ ଗାଇସ୍ ଦେଖିପାରୁଥିବେ ବାହା ହେଲେ ଏମିତି ବୁଲିବାକୁ ପଡ଼ିପାରେ ଦେଖିପାରୁଥିବେ ଏମିତି ବୁଲିବ ନ ବୁଲିଲେ ସଫଳ ହେବନି କିଛି ହ୍ୟାଲୋ ଗାଇସ୍ ଦେଖିପାରୁଥିବେ ଏବେ ବର୍ତ୍ତମାନ ଆମେ ଡିଜେ ନାଚିବା ପାଇଁ ଯାଉଛୁ ନାଚିଲା ପରେ ଦେଖେଇବି ମୋର ଭିଡ଼ିଓ କେମିତି ଲାଗୁଛି ଲାଇକ୍ କରିବା ସବସ୍କ୍ରାଇବ୍ କରିବା